ଚାଷୀ ଝିଅ ଓଏଏସ୍ ଅଧିକାରୀ ପୋଷ୍ଟମାଷ୍ଟରରୁ ପ୍ରଶାସନିକ ସେବା ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କୁ ସେବା କରିବେ ଭାଗ୍ୟଶ୍ରୀ ମିଶ୍ର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେଣ୍ଡକୁଲି ଗାଁର ଚାଷୀ ବିରଞ୍ଚି ନାରାୟଣ ମିଶ୍ରଙ୍କ ଝିଅ ଭାଗ୍ୟଶ୍ରୀ ପିଲାଟି ଦିନରୁ ଓଏଏସ୍ ହେବା ପାଇଁ ତାଙ୍କର ସ୍ୱପ୍ନ ଥିଲା। ଦ୍ୱିତୀୟ ଥରରେ ସଫଳତା ପାଇ ରାଜ୍ୟ ସ୍ତରରେ 138 ରେଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଭାଗ୍ୟଶ୍ରୀ। ସୁନା ଝିଅର ସଫଳତାକୁ ନେଇ ଏବେ ସାରା ଅଞ୍ଚଳ ଗର୍ବ ଅନୁଭବ କରୁଛି। ଭାଗ୍ୟଶ୍ରୀ ମେଣ୍ଡୁଲି ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ଏହା ସହିତ ନିଜକୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରି ଦୈନିକ ନିଜ କାମ ସାରି ପଢ଼ୁଥିଲେ। ପ୍ରଥମ ସପ୍ତମ ଯାଏଁ ମୁଁ ଗଭର୍ଣ୍ଣମେଣ୍ଟ ସରସ୍ୱତୀ ଶିଶୁ ମନ୍ଦିର ମାଥିଲିରେ ପଢ଼ିଥିଲି। ଦେନ୍ 8, 9, 10 ମୋର ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ନବରଙ୍ଗପୁର ଥିଲା। ଦେନ୍ +2 ଟ୍ୟାଲେଣ୍ଟ କଲେଜ କୋରାପୁଟ। ଦେନ୍ +3 ଖଲିଗଡ ୟୁନିଭର୍ସିଟି ବରହମପୁରରେ କେମିଷ୍ଟ୍ରି ଅନର୍ସରେ ମୁଁ ପଢ଼ିଥିଲି। ଦେନ୍ ମୁଁ 1 ଇୟର୍ କୋଚିଂ ବି ନେଇଥିଲି ସିଭିଲ ସର୍ଭିସେସ ପାଇଁ। ଆଣ୍ଡ ଦେନ୍ 2021 ମୁଁ ଜିଡିଏସ୍ ବିପିଏମ୍ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରୁଛି। ଆଣ୍ଡ ଏଇଟା ମୋର ସେକେଣ୍ଡ ଆଟେମ୍ପ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ଯେଉଁଥିରେ ମୋତେ 138 ରାଙ୍କ ମିଳିଛି। ଆଣ୍ଡ ମୁଁ ବହୁତ ଖୁସି ଅଛି। ତାହେଲେ ଆପଣ ପାଇଲା ପରେ ଗ୍ରାମବାସୀ ପାଇଁ କଣ କରିବେ ବୋଲି ଆଶା ରହିଛି? ମୁଁ ଯାହା ବି ମୋତେ ସରକାର ଦାୟିତ୍ୱ ଦେବେ ମୁଁ ତାକୁ ମୋର 100% ଦେଇକି ତୁଲେଇବି। କେବଳ ଗ୍ରାମବାସୀ ବୋଲି ନୁହେଁ, ପୁରା ମାଲକାନଗିରି ଜିଲ୍ଲାର ମଧ୍ୟ ଯୋଉଠି ବି ପୋଷ୍ଟିଂ ହବ ମୁଁ ବହୁତ ଭଲ କାମ କରିବି ଏବଂ ଲୋକମାନଙ୍କର ଉନ୍ନତି ଦିଗରେ କାମ କରିବି ବୋଲି ଆଶା କରୁଛି। ପ୍ରଥମେ ବହୁତ ଗର୍ବିତ, ଝିଅ ଓଏଏସ୍ ପାଇଛି। ଆଉ ମୋର ଏମ୍ ଥିଲା ଝିଅ ଆଇଏଏସ୍ କରିବା ପାଇଁ, ଆଉ ୟା ପରେ ଆଇଏଏସ୍ ପାଇଁ ଚେଷ୍ଟା କରିବ। ଆଉ ବିଶେଷ କରି ମୋର ଗାଁ ମାଟି, ଏ ଯେଉଁ ମେଣ୍ଡୁବୁଲି ମାଟି ପାଇଁ ମୁଁ ବହୁତ ଗର୍ବିତ। ଆଜି ମୋର ଗାଁର ନାଁଟା ରଖିଲା ଝିଅ। ଆଉ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ତାଙ୍କର ପୁଅ ହେଉ ବା ଝିଅ ହେଉ ସମସ୍ତଙ୍କୁ ଚେଷ୍ଟା କରନ୍ତୁ ଏଭଳିଆ ଓଏଏସ୍ ଆଇଏଏସ୍ କରି ପଢ଼ିବା ପାଇଁ ଏବଂ ଦେଶ ସେବା କରିବା ପାଇଁ। ଆଉ ଆମର ଗରିବ ଏଇଟା ହେଉଛି ଆମର ଓଡ଼ିଶାର ସବୁଠୁ ପଛୁଆ ଅଞ୍ଚଳ ମାଲକାନଗିରି ଜିଲ୍ଲା, ତେଣୁକରି ଏଠାରେ ଯେତେ ଆମର ଗରିବ ମା ଭାଇ ଭଉଣୀ ଅଛନ୍ତି, ଏସ୍ସି ଏସ୍ଟି ଜେନେରାଲ ସମସ୍ତଙ୍କର ସେବା ସମସ୍ତେ ଏଇ ଯେଉଁ ଯୁବପିଢ଼ି ସମସ୍ତେ କରିପାରନ୍ତୁ, ଏତିକି ମୋର ପ୍ରେରଣା ଏବଂ ଖୁସି। ଭଏସ୍ ପାଇଲା ପରେ ଏବେ ଯୋଉ ଆଗକୁ କଣ କଣ କରିବେ ବୋଲି ଆଶା କଣ ଏମିତି କିଛି ରହିଛି ଗ୍ରାମବାସୀ ପାଇଁ? ଗ୍ରାମ ପାଇଁ ଏତିକି ଝିଅ ପାଇଲା ପରେ ଗରିବ ଭାଇମାନଙ୍କର ସେବା ଏବଂ ଗରିବ ପିଲାମାନେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ତାଙ୍କର ପାଠପଢ଼ା, ତଥା ଯେଉଁ ଆମର ସରକାରଙ୍କର ଯେଉଁ ଯେଉଁ ସୁବିଧା ଆସୁଛି ଠିକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତା ପାଇଁ ମଧ୍ୟ କିଛିଟା ଚେଷ୍ଟା, ଏମିତି ବହୁତ କିଛି ଅଛି। ଆଉ ନା ରଶ୍ମି ପ୍ରଭା ମିଶ୍ର, ଝିଅ ଓଏସ୍ ପାଇଛନ୍ତି, କେତେ କଣ ଖୁସି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ସେ ବି ଚାକିରି ବି ଗୋଟେ କରିଛି ପୋଷ୍ଟାଲରେ, ବ୍ରାଞ୍ଚ ପୋଷ୍ଟମାଷ୍ଟର ଅଛି। ଆଉ ସେଥିରେ ବି ସେ ଚାକିରି କରିକି ବି ମୋତେ ବି ମୋର ବି ଦେହ ଏବେ ଭଲ ରହୁନି, ମୋତେ ବି ସେ ବହୁତ ମୋ ଘର କାମରେ ମୋତେ ହେଲ୍ପ କରେ। ସେଥିରେ ବି ସେ ପାଠ ପଢିକି ବି ଆଜି ସେ ଯୋଉ ଷ୍ଟେପ୍ରେ ପହଞ୍ଚିଛି ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କର ପିଲାବେଳରୁ ପାଠପଢ଼ା ପ୍ରତି ଆଗ୍ରହ କଣ ଥିଲା? ପିଲାବେଳ ପ୍ରତି ପାଠପଢ଼ାରେ ବହୁତ ଆଗ୍ରହ, ସେ ଟିକେ ହେଲେ ସମୟ କେବେ ହେଲେ ଏପଟ ସେପଟ କରେନି, ସେ ସବୁବେଳେ ବହି ଧରିକି ପାଠ ପଢୁଥିବ, ତାକୁ ସମୟ ମିଳିଲେ। ଭଲ କାମ କରିବ ବୋଲିକି ଆଶା କରୁଛି। ସେ ବି ଆମର ମଧ୍ୟବିତ୍ତ ପରିବାରରୁ ସେ ଯାହା ବି ହେଲେ ଆସିଛି ନା, ସେ ସମସ୍ତଙ୍କର ଦୁଃଖଟାକୁ ହିଁ ବୁଝିବ, କାରଣ ସେ ପିଲାଦିନୁ ଦୁଃଖ ବି ବୁଝିଛି, ତେଣୁକରି ସମସ୍ତଙ୍କ ଦୁଃଖ ବୁଝିବ ବୋଲିକି ମୋର ଆଶା। ଆପଣଙ୍କ ହଜବ୍ୟାଣ୍ଡ କଣ କରନ୍ତି? ଚାଷ କାମ କରନ୍ତି। ବହୁତ ଖୁସି ତ, ଖୁସି ଖୁସିର ସୀମା ନାହିଁ, ବହୁତ ଖୁସି ଲାଗୁଛି। କିନ୍ତୁ ଆମର ଏ ମାଥିଲି ବ୍ଲକ ଦଳପତିଗୁଡ଼ା ପଞ୍ଚାୟତର ମେଣ୍ଡୁକୁଲି ଗାଁର ଗୋଟେ ଝିଅ ଓଏଏସ୍ ପାଇବାଟା ଛୋଟିଆ କଥା ନୁହଁ। ଯେହେତୁ ଏଠି ଆମର ଗୋଟେ ଓଏଏସ୍ ପାଇଛି ଗୋଟେ ଝିଅ, ଆମର ରୁବି ବିରଞ୍ଜି ରାହାଣାଙ୍କର ଝିଅ, ଆମେ ଗାଁବାସୀ ବହୁତ ଖୁସି। ଆଉ ମା ମାଉଲୀଙ୍କ ପାଖରେ ଶହେ ପ୍ରାର୍ଥନା କରୁଛି କି ସେ ତାର ଚଲାପଥରେ ପୁଷ୍ପପୁଷ୍ଟି ହଉ, ସେ ଆହୁରି ଆଗକୁ ବଢ଼ୁ। ଆମେ ଗ୍ରାମବାସୀ ସ୍ୱତନ୍ତ୍ର, ମୋ ହିସାବରେ ମୁଁ କହୁଛି ବହୁତ ଆନନ୍ଦ, ବହୁତ ଖୁସି ଆମେ ଅଛୁ। ସେ ଚାକିରି ପାଇଲା ପରେ ଗ୍ରାମ ପାଇଁ କିଛି କରିବେ ବୋଲି ଆପଣଙ୍କର ଆଶା କଣ ରହିଛି? ନିଶ୍ଚିନ୍ତ ଆଶା ଅଛି, ଗାଁର ଝିଅ, ଏ ମାଟିର ଝିଅ, ଗାଁ ପାଇଁ ତାର ଅବଦାନ ଅଛି, ଏ ଗାଁକୁ କିଛି ନା କିଛି କରିବା ପାଇଁ ତାର ଆତ୍ମା ଭିତରେ ଆସିବ, ଗାଁର ଉନ୍ନତି ହିଁ କରିବ, ସେ ବ୍ଲକର ଉନ୍ନତି କରିବ, ଜିଲ୍ଲାରେ ହିଁ ଉନ୍ନତି କରିବ। ସେ
ଆପଣ ତାକୁ ତ ପିଲାବେଳରୁ ଜାଣନ୍ତି ଦେଖନ୍ତି, ସେ କେମିତି କଣ ପିଲାବେଳରୁ ତାଙ୍କର ପାଠ ବିଷୟରେ କେମିତି କଣ ଥିଲା? ବହୁତ ଭଲ, କିନ୍ତୁ ଗାଁ ପିଲା ହିସାବରେ ମୁଁ ଦେଖିବାକୁ ଗଲେ ବହୁତ ଶାନ୍ତ ସରଳ, ବହୁତ ନର୍ମ, ବହୁତ ଭଦ୍ର, ଏଇ ହିସାବରେ ବହୁତ ଭଲ ପିଲାଟା ସେ ଆମ ଗାଁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।